ପ୍ରଚଣ୍ଡ ରୌଦ୍ରତାପରେ ସୁନସାନ ରାଜଧାନୀ ରାଜଭବନ ମାର୍ଗ, ଗାଡ଼ି ମୋଟର ଯାନବାହନ ତଥା ପାଦଚଲା ଲୋକଙ୍କର ମଧ୍ୟ ଠିକ୍ସେ ଯାତାୟତ କରିବାର ଦେଖାଯାଉନଥିଲା। କାଁ ଭା ରାସ୍ତାରେ ଗାଡ଼ି ମୋଟର ଦେଖିବାକୁ ମିଳୁଛି, କାରଣ ଅତି ଆବଶ୍ୟକ ପଡ଼ିଲେ ଘରୁ ପାଦ କାଢ଼ୁଛନ୍ତି ଲୋକେ। ଗ୍ରୀଷ୍ମ ଋତୁର ପ୍ରକୋପ ଯୋଗୁଁ ଅନେକ ରାସ୍ତା ପଡ଼ିଛି ସୁନସାନ, ଲୋକଙ୍କ ମନରେ ରହିଛି ଖରାର ଭୟ, ତେଣୁ ବାହାରିବାକୁ କେହି ପସନ୍ଦ କରୁନାହାନ୍ତି। ରାଜଧାନୀର ଅନେକ ମାର୍ଗ ସୁନସାନ ଥିବା ଯୋଗୁଁ ଲାଗୁଛି ସତେ ମାନବବିହୀନ ରାଜଧାନୀ। ପ୍ରଚଣ୍ଡ ଖରାର ପ୍ରକୋପକୁ ଭୟ ନ କରି ବାହାରିଥିଲା ଲାଇଭ୍ ଓଡ଼ିଶା ଟିମ୍। ବେଗୁନିଆପଡ଼ା ପଞ୍ଚାୟତରେ ନିର୍ମିତ ହୋଇଥିବା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଟି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସଢ଼ି ହେଉଛି। ପଞ୍ଚାୟତର ବିଭିନ୍ନ ପ୍ରକାରର କଲ୍ୟାଣକାରୀ ଯୋଜନାଗୁଡ଼ିକ ଉକ୍ତ ସେବା କେନ୍ଦ୍ରରେ କରାଯାଉଛି। ପ୍ରତ୍ୟେକ ମାସରେ ଏଠାରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇଁ ଲୋକେ ଗହଳି ଲଗାଇଥାନ୍ତି। ତେବେ ଏହି ସେବା କେନ୍ଦ୍ର ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା, ଲୋକେ ଏଭଳି ଦୁର୍ଗନ୍ଧରେ ଏଠାକୁ ଆସିବା ବେଳେ ନାକ ବନ୍ଦ କରି ଆସିବା ଦେଖିବାକୁ ମିଳୁଛି। ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ସାମ୍ନାରେ ମାଛ ବଜାର ଓ ବିଭିନ୍ନ ଚିକେନ୍ ମଟନ ଦୋକାନ ଥିବାବେଳେ ମାଛ ବଜାରର ଅପରିଷ୍କାର ମଇଳା ପାଣି, ମାଛ କାତି, କୁକୁଡ଼ା ପର ଇତ୍ୟାଦି ସମସ୍ତ ପ୍ରକାର ବର୍ଜ୍ୟବସ୍ତୁକୁ ଏହି କେନ୍ଦ୍ର କଡ଼ରେ ପକାଇବା ଦ୍ୱାରା ଆବର୍ଜନା ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସରକାର ସ୍ୱଚ୍ଛ ଭାରତର ନାରା ଦେଉଥିବା ବେଳେ ସରକାରୀ କୋଠା ଚାରିପଟେ ଏଭଳି ଅସ୍ୱଚ୍ଛ ପରିସ୍ଥିତି ସୃଷ୍ଟି ହେବା ପ୍ରଶାସନର ପାରିଲା ପଣିଆ ଉପରେ ପ୍ରଶ୍ନ ଉଠାଇଛି। କଳାହାଣ୍ଡି ଜିଲ୍ଲା କୋକ୍ସରା ଥାନା ଅନ୍ତର୍ଗତ ଆଇଲି ଗ୍ରାମର ନେତ୍ରମଣି ମାଝୀଙ୍କ ସାନ ପୁଅ ଗଣପତିର ମୃତ୍ୟୁ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କ ସହ ଅନ୍ୟ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରାଯାଇଥିଲା। ଗିରଫ ତିନି ଅଭିଯୁକ୍ତମାନେ ହେଲେ ଝିଅର ଭେଣୋଇ ଦାସ ନାୟକ, ଝିଅର ଦୁଇ କକା ହରିଶ ଚନ୍ଦ୍ର ନାୟକ, ଭବାନୀ ଶଙ୍କର ନାୟକ। ସମାଜର ସମ୍ପାଦକ ରସିକ ମାଝୀ ଘଟଣାକୁ ଚପେଇ ଦେବାକୁ କହିଥିବାରୁ ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି। ବଣେଇ ଥାନା ଅନ୍ତର୍ଗତ ଧରଣୀଧର ପାଲି ଏନ୍ଏଚ୍ ବୁଲାଣୀ ନିକଟରେ ଦିନ ବାରଟା ପାଖାପାଖି ଏକ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଉରକେଲା ଅଞ୍ଚଳର ଏକ ପରିବାର କଟକ କୌଣସି କାମରେ ଯାଉଥିବା ବେଳେ ଧରଣୀଧର ପାଲି ବୁଲାଣୀରେ ଭାରସାମ୍ୟ ରକ୍ଷା ନ କରିପାରି କାର୍ଟି ଓଲଟି ଯାଇ ଜମିମାଳରେ ପଶିଯାଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଗୁରୁତର ହୋଇଥିବା ଲୋକଙ୍କୁ ବଣେଇ ଉପଖଣ୍ଡ ଚିକିତ୍ସାଳୟ ନିଆଯାଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାର ଲାଲ କରିଡରରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ସୁକେଲ ସାଏ ପହରିଆଙ୍କର ମୃତ୍ୟୁ ଘଟଣାକୁ ପରିବାରବର୍ଗ ତଥା ଜିଲ୍ଲାବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ପରିବାର ତରଫରୁ ଏହାକୁ ପୋଲିସର ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରାଯାଉଥିବା ବେଳେ ମାନବାଧିକାର କର୍ମୀମାନେ ସୁକଳଙ୍କ ସ୍ତ୍ରୀଙ୍କ କଣ୍ଠରୋଧ ନ କରି ତାଙ୍କ ବୟାନକୁ ଗୁରୁତ୍ୱ ଦେଇ ତଦନ୍ତ ଆଗକୁ ନେଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଦାବି କରିଛନ୍ତି। ଯେଉଁଦିନଠାରୁ ଗଳିତ ଶବ ଉଦ୍ଧାର ହୋଇଛି ସେହିଦିନଠାରୁ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ସେ ଜୀବିତ ନା ମୃତ, ନା ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ସୁକେଲଙ୍କ ସ୍ତ୍ରୀ ସୌଭାଗ୍ୟଙ୍କ କହିବା ଅନୁସାରେ ଶବ ନିକଟରେ ପଡ଼ିଥିବା ପୋଷାକ ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କ ସ୍ୱାମୀଙ୍କର, ହେଲେ ମୃତଦେହ ତାଙ୍କ ସ୍ୱାମୀଙ୍କର ନୁହେଁ ବୋଲି ସେ କହିଛନ୍ତି। ସେମାନେ ଏଇଟା ଆଗ୍କେ କେସ୍ କର୍ମୁ, ଆର୍ ଏଟାକେ କିଏ ମାରିଛେ, କେନ୍ତା ହେଇକର ମରିଛେ ସେଟା ବି ତୁମେ ଜାଣିପାରବ, ଆର୍ ଆମେ ଆଗ୍କେ ତାର୍ ଲାଗି ଲଢ଼ି ଚାଲ୍ମୁ ବୋଲିକିନା କହିଛନ୍। ଆମେ ମାନବ ଅଧିକାର କମିଶନ ଭୁବନେଶ୍ୱର ଆସିଥିଲୁ, ବିଶେଷ କରି ଆମର ଯେଉଁ ହ୍ୟୁମାନ୍ ରାଇଟ୍ସ ଲ ନେଟୱାର୍କ ଅଛି, ତା ହେଡ଼ ଅଫିସ୍ ମଧ୍ୟ ଦିଲ୍ଲୀରେ ରହିଛି। ଆମେ ଯେତେବେଳେ ନ୍ୟୁଜ୍ଟା ପେପର୍ରେ ପଢ଼ିଲୁ, ଆମେ ତାକୁ ଦେଖିକି ତଦନ୍ତ କରିବା ପାଇଁ ଆସିଲୁ ଯେ ପ୍ରକୃତ ଘଟଣାଟା କ'ଣ ହେଇଛି। ଆମେ ଏଠି ଆସିକି ତା'ର ବାପା ମାଆ ତା ସ୍ତ୍ରୀ ସହିତ ଭେଟ ହେଲୁ ଏବଂ ଗ୍ରାମବାସୀଙ୍କ ସହିତ ମଧ୍ୟ ଭେଟ ହେଲୁ, କଥାବାର୍ତ୍ତା କଲୁ। ଗୋଟିଏ କଥା ହେଉଛି ଯେ ଯଦି ସେ ବଞ୍ଚିଛି ତ ସେ କେଉଁଠି ଅଛି, ଯଦି ସେ ମରିଛି ତ ତାକୁ କିଏ ମାରିଛି, କାରଣ ତା'ର ଯେଉଁ ଗଳିତ ଶବ ଚିହ୍ନଟ ହୋଇଛି ସେପଟେ ଚିହ୍ନଟ ବି ହେଇନି, ତା'ର କି ଆଉ କାହାର। ତ ଆମ ସମସ୍ତଙ୍କ ଦାବି ରହିବ ଯେ ସରକାର ତାକୁ ପ୍ରପର୍ଲି ଚିହ୍ନଟ କରନ୍ତୁ, ସେ ମରିଛି ନା ବଞ୍ଚିଛି, ଯଦି ବଞ୍ଚିଛି କେଉଁଠି ଅଛି, ଯଦି ମରିଛି କେମିତି ମଲା, ଏଇଟା ଆମର ଦାବି। ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡ଼ା ଗ୍ରାମ ପଞ୍ଚାୟତରେ ମା ସିଂହାସିନୀଙ୍କ ରଜ ସଂକ୍ରାନ୍ତି ଯାତ୍ରା ଉପଲକ୍ଷେ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୀର୍ଘ 19 ବର୍ଷ ଧରି ଭାବରଡ଼ା ଗ୍ରାମବାସୀ ବୃନ୍ଦ ରଜ ସଂକ୍ରାନ୍ତିରେ ଲକ୍ଷ ଲକ୍ଷ ଭକ୍ତ ମା ସିଂହାସିନୀଙ୍କୁ ଦର୍ଶନ ପାଇଁ ଯାଆନ୍ତି। ଭକ୍ତଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଜଳଛତ୍ରର ଆୟୋଜନ କରି ଲେମ୍ବୁ ପାଣି ଓ ଜଳ ପ୍ରଦାନ କରାଯାଇଛି। ଏହି ବର୍ଷ କିଛି ଭିନ୍ନ ଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାନବାହନ ଅଧିକ ଯୋଗୁଁ ଜନସାଧାରଣମାନେ ବିନା ହେଲମେଟ୍ରେ ଯାତ୍ରା କରି ବହୁ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତେଣୁ ଏହି ବର୍ଷ ଯେଉଁ ଭକ୍ତମାନେ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି ସେମାନଙ୍କୁ ଗ୍ରାମବାସୀ ଗୋଟିଏ ଗୋଲାପ ଫୁଲ ଦେଇ ମାଆଙ୍କ ନାମରେ ସଂକଳ୍ପ କରି ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଡେପଗୁଡ଼ା ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରୁବିନା ହରିଜନ ନିଜ ଘରେ ନିଜ କାର୍ଯ୍ୟ କରିଥିବା ସମୟରେ ହଠାତ୍ ରୁବିନାଙ୍କ ସ୍ୱାମୀ ନାରା ହରିଜନ ଘର ଭିତରେ ପଶି ରୁବିନାର ଚୁଟିକୁ ଧରି ଏକ ଧାରୁଆ ବ୍ଲେଡ୍ରେ ବେକ କାଟି ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରୁବିନା ଚିତ୍କାର କରିବା ଫଳରେ ଆଖପାଖ ଘରର ଲୋକମାନେ ଜମା ହୋଇ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ସ୍ୱାମୀ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଗୁରୁତର ସ୍ତ୍ରୀଙ୍କୁ ପ୍ରଥମେ ଉମରକୋଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ରୁବିନା ଗୁରୁତର ଥିବା ଯୋଗୁଁ ତାଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।